କଳିଙ୍ଗ ସମାଚାର। ଆଜି ଜିଲ୍ଲା ମହିଳା କଂଗ୍ରେସର ଏକ ପ୍ରତିନିଧି ଦଳ ରାଉରକେଲା ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରି ନିକଟ ଅତୀତରେ ସହରରେ ମହିଳାଙ୍କ ଉପରେ ହୋଇଥିବା ଅସଦାଚରଣ ଓ ଦୁଷ୍କର୍ମ ଅଭିଯୁକ୍ତକାରୀଙ୍କୁ ତୁରନ୍ତ ଗିରଫ ଦାବି କରାଯାଇଛି। ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ଉପସଭାନେତ୍ରୀ ପ୍ରଭାତୀ ମିଶ୍ର କହିଛନ୍ତି ଯେ 60 କିଲୋମିଟର ଦୂରରୁ ଯୁବତୀଙ୍କୁ ଅପହରଣ କରି ସେକ୍ଟର 13 ଓମ୍ଫେଡ୍ ଫ୍ୟାକ୍ଟ୍ରି ରାସ୍ତାରେ ରାତି ସାରା ଗଣଦୁଷ୍କର୍ମ ପରେ ଅମାନୁଷିକ ଭାବେ ଫିଙ୍ଗି ଦେଇଥିବା ବେଳେ ସକାଳୁ ସାଧାରଣ ଲୋକେ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରିନେଇଥିଲେ। ଘଟଣାକୁ 4 ଦିନ ପୁରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅପରାଧୀ ଗିରଫ ନ ହେବାକୁ ସମାଲୋଚନା କରାଯାଇଛି। ସେହିପରି ବିଶ୍ରାଡହର ସରସ୍ୱତୀ ବିଦ୍ୟା ମନ୍ଦିରର ମହିଳା ସ୍କୁଲ ଅଧ୍ୟକ୍ଷକଙ୍କୁ ଅସଦାଚରଣ ଘଟଣାରେ ପୋଲିସ ତଦନ୍ତ ଅଗ୍ରସର ନ ହେବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ଶ୍ରୀମତୀ ମିଶ୍ର କହିଛନ୍ତି। ଗଣଦର୍ଶନ କରାଯାଇଛି ଏବଂ ରାତିରୁ ସକାଳ ପର୍ଯ୍ୟନ୍ତ ଯେଉଁ ବୋଲର ଡ୍ରାଇଭ୍ରେ ସାଧାରଣ ଲୋକମାନେ ଦେଖିଲେ ଆପଣଙ୍କ ମିଡ଼ିଆମାନଙ୍କ ପ୍ରକାଶ ଦେଇଛି। ଆମର କହିବାର କଥା ଯଦି ପୋଲିସ ପେଟ୍ରୋଲିଂ ଭାବରେ ହେଉଥାନ୍ତା ଆଜି ନିଶ୍ଚିତ ଦୋଷୀ ଆଜି ସେମାନେ ଧରା ପଡ଼ିଛନ୍ତି। ଯେହେତୁ ପେଟ୍ରୋଲିଂ ଠିକ୍ ଭାବରେ ହୋଇନାହିଁ ସାଧାରଣ ଲୋକମାନଙ୍କର ଆୱାଜରେ ସେମାନେ ମଧ୍ୟ ପାଟିତୁଣ୍ଡ କରି ସେଠି ଭାବି ହେଉଛନ୍ତି। ତେଣୁ ଆମର ଆଜି ଦାବି ସେଇ ଯେଉଁ ମହିଳା ପ୍ରତି ଗଣଦୁଷ୍କର୍ମ କରାଯାଇଛି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ମହିଳାକୁ ନ୍ୟାୟ ପ୍ରଦାନ କରାଯାଉ। ତେଣୁ ଆଉ ଗୋଟିଏ କଥା ହେଲା ବିଶ୍ରାଢହା ପାଖରେ ଜଣେ ସରସ୍ୱତୀ ଶିଶୁ ମନ୍ଦିରର ଅଧ୍ୟକ୍ଷା ଯାହାଙ୍କୁ କି ତାଙ୍କର ମ୍ୟାନେଜିଂ କମିଟିର ଯେ ସମ୍ପାଦକ ବାର ବାର ଅସାବଧାନ କରିଆସିଲେ ସେ ବିଗତ ଦିନରେ ଉଦିତନଗର ଥାନାରେ ଏଫଆଇଆର ଦେଇଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଆଜି ଆପଣଙ୍କ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆମେ ଦେଖିଥିଲୁ ଯେ ସମ୍ପାଦକ ସେ କହିଛନ୍ତି ଯେ ସେ ତାଙ୍କର ଏମାନଙ୍କୁ ତାଙ୍କ ଦଳ କର୍ମଚାରୀମାନଙ୍କୁ ବ୍ୟବହାର ଖରାପ କରୁଥିଲୁ ଆମେ ନିଲମ୍ବନ କରୁଥିଲୁ କିନ୍ତୁ ୟା ଭିତରେ ନିଶ୍ଚିନ୍ତ ଦୃଢ ରହସ୍ୟ ରହିଛି। ଆମର ଆଜି ଦାବି ଏସ୍ପି ମହୋଦୟଙ୍କୁ ଯେ ଏଇ ଦୁଇଟି ଯାକ କାର୍ଯ୍ୟର ତଦନ୍ତ କରାଯାଇ ଉପଯୁକ୍ତ ନିରପେକ୍ଷ ତଦନ୍ତ ଉପଯୁକ୍ତ ନ୍ୟାୟ ପ୍ରଦାନ କଲେ ପୀଡ଼ିତାମାନେ ଛେଣ୍ଡ ଘଟଣାକୁ 4 ଦିନ ପୁରିଗଲାଣି ଆଉ ପୋଲିସ କିଛି ଆକ୍ସନ ନେଇନି ଆ ବାବଦରେ କ'ଣ ସେ ଆମେ କହିବାକୁ ଆସିକି ଦାବି କରୁଛୁ। 4 ଦିନ ହୋଇଗଲାଣି ଏ ଘଟଣା ଘଟିଲାଣି। ଗୋଟିଏ ଝିଅ ରାତିରୁ ସକାଳ ପର୍ଯ୍ୟନ୍ତ ଘୋଷିତ ହେଲା ଏବଂ ଯୋଡ଼ା ଯୋଡ଼ା ବୋଲର ଦିନ ପର୍ଯ୍ୟନ୍ତ ବି ଥୁଆ ହୋଇଥିଲା। ତେଣୁ ଏଠି ପୋଲିସର ନିଶ୍ଚିନ୍ତ ନିକମା ପୁଣି ରହୁଛି ଯେ ଯଦି ପେଟ୍ରୋଲିଂ ଆଜି ମୁଁ ଆପଣଙ୍କୁ କହୁଥିଲି ପେଟ୍ରୋଲିଂ ବା ପୋଲିସର ଯଦି ପେଟ୍ରୋଲିଂ ଥାଆନ୍ତା ତାହେଲେ ଆଜି ମଧ୍ୟ ଏ ଜିନିଷଟାକୁ ଧରା ପଡ଼ିଥାନ୍ତା। ତେଣୁ ଆମେ ସେହି ବିଷୟରେ ଆଜି ଏସ୍ପି ମହୋଦୟଙ୍କୁ ଅବଗତ କରିବା ପାଇଁ ଆସିଲୁ। ତୁରନ୍ତ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଦୋଷୀ ଉପଯୁକ୍ତ ଦଣ୍ଡ ପାଇବ। ଦେଖନ୍ତୁ ଆମର ନବୀନ ବାବୁ ଯେଉଁ ନାରା ଦେଉଥିଲେ ଯେ ଗାଁକୁ କାମ ମାଆକୁ ସମ୍ମାନ ଏଠି ନାରୀମାନଙ୍କ ପ୍ରତି ଯେଉଁ ପ୍ରକାର ଅବ୍ୟବସ୍ଥା କରାଯାଇଛି ଯେଉଁ ପ୍ରକାର ଗଣଦୁଷ୍କର୍ମ ଚାଲିଛି ଏବେ ଏ ସମାଜରେ ତାହା କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଆମର ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଅଞ୍ଚଳର ଯେଉଁ ଝିଅକୁ ଆମ ରାଉରକେଲା ସହରର 60 କିଲୋମିଟର ଦୂରରୁ ଗୋଟେ ଝିଅକୁ 3 ଜଣ ପିଲା ଉଠେଇ ଆଣି 13 ନମ୍ବର ସେକ୍ଟର ଆମର କ୍ଷୀର ଫ୍ୟାକ୍ଟ୍ରି ପାଖରେ ଯେଉଁ ପ୍ରକାର ଗଣଦୁଷ୍କର୍ମ କରି ରାତି ସାରା ତାକୁ ରାସ୍ତାରେ ଫିଙ୍ଗିଥିଲେ ତାହା ଅତ୍ୟନ୍ତ ନିନ୍ଦନୀୟ। ଆମେ ତୁରନ୍ତ ଦାବି କରୁଛୁ ଆମର ଏସ୍ପି ମହାଶୟଙ୍କୁ ଦେଖା କରିବା ପାଇଁ ଆସିଥିଲୁ ସେ କିନ୍ତୁ ନାହାନ୍ତି। ଆଜି ଆମେ ଲେଟର ବକ୍ସରେ ଲେଟର ଦେଇକି ଯାଉଛୁ। ଆମେ ଚାହୁଁଛୁ ତୁରନ୍ତ ସେ ଆସାମମାନଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡ ତାଙ୍କୁ ଦିଆଯାଉ ଆମ ମହିଳା କଂଗ୍ରେସ ଦାବି। ଯଦି ଏହା ନ କରାଯାଏ ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇ ଆମେ ତାର ଠିକ୍ ଜବାବ ଦେବୁ। ଜିଲ୍ଲା ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ନିରୁପମା ବଳିଆର ସିଂ ନବୀନ ସରକାରଙ୍କ ନାରୀଙ୍କୁ ସମ୍ମାନ କ'ଣ ଏପରି ଏଠି ନାରୀ କେତେ ସୁରକ୍ଷିତ ଏହି 2ଟି ଘଟଣା ତାର ଉଦାହରଣ ବୋଲି ଜଣାପଡ଼ୁଛି। ପୀଡ଼ିତାମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ନ କଲେ ମହିଳା ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ପ୍ରତିନିଧି ଦଳରେ ଅମ୍ରିତ କୌର ଜ୍ୟୋତି ଡୁଙ୍ଗଡୁ ବନଲତା ବେହେରା ଅମ୍ବିକା ଟପୋ ଓ ସୁନିତା ଲାକ୍ରା ପ୍ରମୁଖ ସାମିଲ ଥିଲେ। ରାଉରକେଲାରୁ ଏସ୍କେ ଜାବେଦଙ୍କ ରିପୋର୍ଟ କଳିଙ୍ଗ ସମାଚାର।